ଆଜି ଆମେ ଏମସିକ୍ୟୁ ଡିସ୍କସନ୍ କରିବା ଇଂଲିଶର ଏୟାର ପଲ୍ୟୁସନ୍ ବିଷୟର। ଆମେ ପ୍ରଥମେ ଷାଠିଏଟା ଏମସିକ୍ୟୁ ଡିସ୍କସନ୍ କରିବା, ନେକ୍ସଟ ପାର୍ଟରେ ଆଉ ଷାଠିଏଟା। ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ୱେନ୍ ଡିଡ୍ ଦ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ଅକର୍ଡ ଆଟ୍ ଭୋପାଳ, ମାନେ ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି କେବେ ହୋଇଥିଲା? ନା 3 ଡିସେମ୍ବର 1984, 1984 ଡିସେମ୍ବର 3 ତାରିଖରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହ୍ୱାଟ୍ ଏସ୍କେପ୍ଡ ଇନ୍ ଟୁ ଦ ଆଟ୍ମୋସ୍ଫିୟର ଡ୍ୟୁ ଟୁ ଦ ଟ୍ରାଜିକ୍ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ଇନ୍ ଭୋପାଳ? କ'ଣ ନା ଗୋଟେ ଡେଡ଼ଲି ଗ୍ୟାସ୍। ଦ ଡେଡ଼ଲି ଗ୍ୟାସ୍ ଏସ୍କେପ୍ଡ ଇନ୍ ଟୁ ଦ ଆଟ୍ମୋସ୍ଫିୟର ୱାଜ୍ ଫ୍ରମ୍ ଏ ଡ୍ୟାସ୍ ପ୍ଲାଣ୍ଟ। ଏଇଟା ଗୋଟେ କ'ଣ ନା ଗୋଟେ କେମିକାଲ ପ୍ଲାଣ୍ଟରୁ ଏକ୍ସପ୍ଲୋଡ଼ ହୋଇଥିଲା। ଦ କେମିକାଲ ପ୍ଲାଣ୍ଟ ଆଟ୍ ଭୋପାଳ ୱାଜ୍ ଅପରେଟେଡ଼ ବାଇ କାହା ଦ୍ୱାରା ଅପରେଟେଡ଼? ନା ୟୁନିଅନ୍ କାର୍ବାଇଡ଼ ଦ୍ୱାରା ଅପରେଟେଡ଼ ହେଉଥିଲା। ହ୍ୱାଟ୍ ୱାଜ୍ ଦ ଫ୍ୟାଟାଲ୍ କନ୍ସିକ୍ୱେନ୍ସ ଅଫ୍ ଦ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ଆଟ୍ ଭୋପାଳ? ଓଭର 4000 ଲୋକାଲ ରେସିଡେଣ୍ଟସ୍ ଡାଏଡ଼, ଏ ନମ୍ବର ଅଫ୍ ସିଟିଜ୍ ସର୍ଭାଇଭିଂ ପପୁଲେସନ୍ ରେଣ୍ଡର୍ଡ ବ୍ଲାଇଣ୍ଡ। ନେକ୍ସଟ ଅପ୍ସନ୍ ହେଲା କ'ଣ, ଏ ଲାର୍ଜ ସେକ୍ସନ୍ସ ଅଫ୍ ସିଟି ସର୍ଭାଇଭିଂ ପପୁଲେସନ୍ ବିକମ୍ କ୍ରିପ୍ଡ। ଏଇଟା କ'ଣ, ତିନିଟା ଯାକ ହେବ, ଅପ୍ସନ୍ ଡି ହେବ, ସବୁତକ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହୁଚ୍ ଅଫ୍ ଦ ଫଲୋଇଂ ଇଜ୍ ଫେସିଂ ଦ କ୍ରୁସିଆଲ ପ୍ରୋବ୍ଲେମ୍ ଅଫ୍ ଏୟାର ପଲ୍ୟୁସନ୍ ଦିଜ୍ ଡେଜ୍? ଭୋପାଳ, ଏଭ୍ରି ସିଟି ଅର୍ ଟାଉନ୍, ଏଭ୍ରି କମ୍ ଅଫ୍ ଦ ୱାର୍ଲ୍ଡ? ଏଠି ରାଇଟ୍ ଆନ୍ସର୍ ହେବ କ'ଣ, ଅପ୍ସନ୍ ଡି, ଅଲ୍ ଅଫ୍ ଦୋ, ସବୁଗୁଡ଼ା ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏ ମ୍ୟାନ୍ କ୍ୟାନ୍ ଗୋ ୱିଦାଉଟ୍ ଅ ଫୁଡ୍ ଫର୍ ଏ ଡ୍ୟାସ୍, ମାନେ ଗୋଟେ ଖାଦ୍ୟ ନ ଖାଇ ସେ କେତେ ଦିନ ବଞ୍ଚିପାରିବ? ନା ଏ ମନ୍ଥ ବଞ୍ଚିପାରିବ। ମ୍ୟାନ୍ କ୍ୟାନ୍ ଲାଇଫ୍ ଫର୍ 2 ଅର୍ 3 ଡେଜ୍ ୱିଦାଉଟ୍ ସେ ଫୁଡ୍ ବଦଳରେ କେତେ ଦିନ? ରାଇଟ୍ ଆନ୍ସର୍ ହେବ କ'ଣ, ଅପ୍ସନ୍ ସି ହେବ, ୱାଟର୍ ହେବ ଏଠି, ହେଲା। ଏ ମ୍ୟାନ୍ କ୍ୟାନ୍ ଲିଭ୍ ଫର୍ 2 ଅର୍ 3 ଡେଜ୍ ୱିଦାଉଟ୍ ୱାଟର୍, ମାନେ ଖାଦ୍ୟ ଛାଡ଼ି ସେ 1 ମନ୍ଥ, ୱାଟର୍ ଛାଡ଼ିକି ସେ 2 ଅର୍ 3 ଡେଜ୍ ରହିପାରିବ। ଅଫ୍ ଏୟାର୍, ୱାଟର୍ ଆଣ୍ଡ ଫୁଡ୍, ଡ୍ୟାସ୍ ଇଜ୍ ଦ ମୋଷ୍ଟ ଏସେନ୍ସିଆଲ୍ ଫର୍ ଲାଇଫ୍। କେଉଁଟା ସବୁଠୁ ଏସେନ୍ସିଆଲ୍? ତା ରାଇଟ୍ ଆନ୍ସର୍ ହେବ କ'ଣ, ଏୟାର୍ଟା ହେଲେ ସବୁଠାରୁ ଏସେନ୍ସିଆଲ୍। ଗୋଟେ ମିନିଟ୍, 2 ମିନିଟ୍ ନହେଲେ ବି କ'ଣ, ଫଟକିନା ଆମେ ମରିଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦ ୱାଟର୍ ଇନ୍ଟେକ୍ ବାଇ ଏନ୍ ଆଡଲ୍ଟ ଫର୍ ଏ ଡେ ଇଜ୍, ମାନେ ଗୋଟେ ଦିନ କେତେ ୱାଟର୍ ଇନ୍ଟେକ୍ ହେଉଛି? ତା ରାଇଟ୍ ଆନ୍ସର୍ ହେବ କ'ଣ, 2.5 କେଜି। ହ୍ୱାଟ୍ ଇଜ୍ ଦ ଏୟାର୍ ମେଡ୍ ଅଫ୍? ଏୟାର୍ ମେଡ୍ ଅଫ୍ ନାଇଟ୍ରୋଜେନ୍, ଆର୍ଗନ୍, କାର୍ବନ୍ ଡାଇଅକ୍ସାଇଡ୍, ଅକ୍ସିଜେନ୍, ଅଲ୍ ଅଫ୍ ଦିସ୍, ସବୁଗୁଡ଼ା ଅଛି। ହ୍ୱିଚ୍ ଅଫ୍ ଦ ଫଲୋଇଂ କମ୍ବିନେସନ୍ ଇଜ୍ ରଙ୍ଗ ଇନ୍ ଦ ରିଲେସନ୍ ଟୁ ଦ କମ୍ପୋଜିସନ୍ ଅଫ୍ ଏୟାର୍? ଅକ୍ସିଜେନ୍ 21 ଠିକ୍ ଅଛି, ନାଇଟ୍ରୋଜେନ୍ 70 ଠିକ୍ ଅଛି, କାର୍ବନ୍ ଡାଇଅକ୍ସାଇଡ୍ ଠିକ୍ ଅଛି, ତାହେଲେ ଆର୍ଗନ୍ ହେଲା କ'ଣ, 1%, ତାଠୁ ଆହୁରି କମ୍ ଅଛି। ଦ କ୍ୱାଣ୍ଟିଟି ଅଫ୍ ହ୍ୱିଚ୍ ଗ୍ୟାସ୍ ଇଜ୍ ଦ ଲୋଏଷ୍ଟ ଇନ୍ ଦ ଏୟାର୍? କାର୍ବନ୍ ଡାଇଅକ୍ସାଇଡ୍, ନାଇଟ୍ରୋଜେନ୍ ହେଲା 78, ଅକ୍ସିଜେନ୍ ହେଲା, ମାନେ 1ରୁ କମ୍ ଅଛି ବଟ୍ କାର୍ବନ୍ ଡାଇଅକ୍ସାଇଡ୍ ଅଧିକ ଅଛି। ଅକ୍ସିଜେନ୍ ହେଲା କେତେ, 21। ତ ରାଇଟ୍ ଆନ୍ସର୍ ହେବ କ'ଣ, 13 ନମ୍ବରର? ନା ଅପ୍ସନ୍ ସି ହେବ, କାର୍ବନ୍ ଡାଇଅକ୍ସାଇଡ୍ ହେବ। ହ୍ୱିଚ୍ ଗ୍ୟାସ୍ ହାଜ୍ 0.03% ସେୟାର? ଏଇଟା ହେଲା କ'ଣ, କାର୍ବନ୍ ଡାଇଅକ୍ସାଇଡ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ନ୍ୟାଚୁରାଲ କମ୍ପୋଜିସନ୍ ଅଫ୍ ଏୟାର୍, ମେକ୍ସ ଅପ୍ ଡ୍ୟାଶ୍ ପରସେଣ୍ଟ ଅଫ୍ ଦ ଡ୍ରାଏ ଏୟାର୍। ତାହେଲେ ନ୍ୟାଚୁରାଲ କମ୍ପୋଜିସନ୍ ଅଫ୍ ଏୟାର୍ ମେକ୍ସ ଅପ୍ ଡ୍ୟାଶ୍ ପରସେଣ୍ଟ ଅଫ୍ ଦ ଡ୍ରାଏ ଏୟାର୍, ତା ରାଇଟ୍ ଆନ୍ସର୍ ହେବ କ'ଣ, 99.9%। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ହ୍ୱାଟ୍ ହ୍ୟାପେନ୍ ଇଫ୍ ଦ ନ୍ୟାଚୁରାଲ କମ୍ପୋଜିସନ୍ ଅଫ୍ ଏୟାର୍ ଇଜ୍ ଅଲ୍ଟର୍ଡ? ତାହେଲେ ଯଦି ଅଲ୍ଟର୍ଡ ହୋଇଯିବ କ'ଣ ହେବ? ଦ ଅକ୍ସିଜେନ୍ ଲେବଲ୍ ଗେଟ୍ସ ରିଡ୍ୟୁସ୍, ଇରିଟେଟିଂ ଗ୍ୟାସେସ୍ ଏଣ୍ଟର୍ ଦ ଆଟ୍ମୋସ୍ଫିୟର୍, ନାଇଟ୍ରୋଜେନ୍ ଲେବଲ୍ ଗେଟ୍ସ ଇନକ୍ରିଜ୍ଡ, ବୋଥ ଏ ଆଣ୍ଡ ବି। ଏଠି ରାଇଟ୍ ଆନ୍ସର୍ ହେବ 16ର କ'ଣ, ନା ନାଇଟ୍ରୋଜେନ୍ ଲେବଲ୍ ଗେଟ୍ସ ଇନକ୍ରିଜ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଇନହେଲେସନ୍ ଅଫ୍ ପଲ୍ୟୁଟେଡ଼ ଏୟାର୍ ଲିଡ୍ କ'ଣ ହେବ, କ'ଣ କ'ଣ ହୋଇପାରିବ? ନା ରେସ୍ପିରେଟରୀ ଡିଜର୍ଡର୍ସ ଦେଖାଯିବ, ଶ୍ୱାସଜନ୍ତ ସବୁ ସମସ୍ୟା ଦେଖାଯିବ ଯଦି ଆମେ ପଲ୍ୟୁଟେଡ଼ ଏୟାର୍କୁ ଯଦି ଆମେ ଇନହେଲେଟେଡ଼ କରିବା, ମାନେ ଭିତରକୁ ନେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 18 ନମ୍ବର, ମୋଷ୍ଟ ଅଫ୍ ଦ ଇଣ୍ଡଷ୍ଟ୍ରିଜ୍ ସ୍ପିଉ ଡ୍ୟାସ୍ ଥ୍ରୁ ଚିନ୍ମିସ୍। କ'ଣ ହେବ ନା, ଡେନ୍ସ ସ୍ମୋକ୍, ମାନେ ଚିନ୍ମିସ୍ ସବୁ ଡେନ୍ସ ସ୍ମୋକ୍, ସବୁ ଧୂଆଁ ଛାଡ଼ନ୍ତି। ଡ୍ୟାସ୍ ଇଜ୍ ରିକ୍ୱାର୍ଡ ଟୁ ରନ୍ ଦ ଇଣ୍ଡଷ୍ଟ୍ରିଜ୍, ମାନେ କେଉଁଟା ରିକ୍ୱାର୍ଡ ଇଣ୍ଡଷ୍ଟ୍ରି ଚାଲିବା ପାଇଁ? ତ ରାଇଟ୍ ଆନ୍ସର୍ ହେବ କ'ଣ, ଏଠି ଅପ୍ସନ୍ ସି ହେବ, ଷ୍ଟିମ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ, ଡ୍ୟାସ୍ ଆର୍ ବଣ୍ଡ ଟୁ ପ୍ରଡ୍ୟୁସ୍ ଷ୍ଟିମ୍, କୋଲ୍, କୋକ୍, ଫ୍ୟୁରେନ୍ସ ଅଏଲ୍, ଅଲ୍ ଅଫ୍ ଦିସ୍। ଏଠି ରାଇଟ୍ ଆନ୍ସର୍ କ'ଣ ହେବ, ନା ଅପ୍ସନ୍ ଡି ହେବ, ସବୁତକ, କୋଲ୍, କୋକ୍, ଫ୍ୟୁରେନ୍ସ ଅଏଲ୍, ତିନିଟାକୁ ଜଳାହେଇକି ଷ୍ଟିମ୍ ପାଆନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ, ସ୍ମୋକ୍ ମିଙ୍ଗଲ୍ସ ୱିଥ୍ ଦ ଆଟ୍ମୋସ୍ଫିୟର୍ ଏୟାର୍ ଇନ୍ ଏ ଡ୍ୟାସ୍। ଏଠି କ'ଣ, ଫ୍ୟୁ ମିନିଟ୍ସ, ଫ୍ୟୁ ସେକେଣ୍ଡସ୍, ସର୍ଟ ଟାଇମ୍ସ, ଲଙ୍ଗ୍ ଟାଇମ୍? ତା ରାଇଟ୍ ଆନ୍ସର୍ ହେଲା କ'ଣ, ଅପ୍ସନ୍ ସି, ଫ୍ୟୁ ସେକେଣ୍ଡସ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ, ପଲ୍ୟୁଟେଡ଼ ଏୟାର୍ କଣ୍ଟେନ୍ସ ଆସ୍ ଅବନକ୍ସିୟସ୍ ଗ୍ୟାସେସ୍, ଡଷ୍ଟ ପାର୍ଟିକଲ୍, ଆସ୍, ଅଲ୍ ଅଫ୍ ଦିସ୍। ଏଠି ରାଇଟ୍ ଆନ୍ସର୍ କ'ଣ, ଅପ୍ସନ୍ ଡି, ଅଲ୍ ଅଫ୍ ଦିସ୍, ତିନିଟାକୁ ଏଥିରେ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, 24 ନମ୍ବର, ଆୱାର ଡ୍ୟାସ୍ ବିକମ୍ସ ଗାର୍ବେଜ୍ ଡମ୍ପସ୍ ଫର୍ ଦିସ୍ ପଲ୍ୟୁଟାଣ୍ଟ। କେଉଁଟା ହେଇଯିବ ଆମର, ଆମେ ନେଉଛେ କ'ଣ, ଗ୍ୟାସ୍ ନେଉଛେ ସବୁ ପେଟ, ମାନେ ନାକବାଟି ଦେଇକି ଫୁସ୍ ଫୁସ୍ ଯାଉଛି, ତେଣୁ କ'ଣ ହେବ, ଲଙ୍ଗ୍ସ ହେବ, ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏ ସ୍ମୋକର୍ ଅର୍ ଏ ନନ୍ ସ୍ମୋକର୍ ଲିଭିଂ ଇନ୍ କୋଲକାତା ଇଜ୍ ଫୋର୍ସ ଟୁ ଇନହେଲ୍ ଟକ୍ସିକ୍ ସବଷ୍ଟାନ୍ସେସ୍ ଇକ୍ୱିଭାଲେଣ୍ଟ ଟୁ ସ୍ମୋକିଂ ଡ୍ୟାସ୍ ଏ ଡେ। ଏଠି ରାଇଟ୍ ଆନ୍ସର୍ କ'ଣ ହେବ, ନା ଅପ୍ସନ୍ ସି ହେବ, 2 ପ୍ୟାକେଟ୍ସ ଅଫ୍ ସିଗାରେଟ୍,
ମାନେ ଜଣେ ସ୍ମୋକ୍ କରୁ କି ନ କରୁ ସେ କୋଲକାତା ରହିଲେ ଏତିକି ମାନେ ବାୟୁ ପ୍ରଦୂଷଣ ଯେ ନା 2 ପ୍ୟାକେଟ୍ ସିଗାରେଟ୍ ନେବା ସହିତ ସମାନ ଗୋଟେ ଦିନରେ। ଅଟୋମୋବାଇଲ୍ ରିଲିଜେସ୍ ମ୍ୟାକ୍ସିମମ୍ ଡ୍ୟାସ୍ ଇଣ୍ଟୁ ଦ ଆଟ୍ମୋସ୍ଫିୟର କାର୍ବନ୍ ମୋନୋକ୍ସାଇଡ୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଇଫ୍ ଦ ମେନ୍ନେସ୍ ଅଫ୍ ଦ ଏୟାର୍ ପଲ୍ୟୁସନ୍ କଣ୍ଟିନ୍ୟୁସ୍ ୱି ହାଭ୍ ଟୁ ୟୁଜ୍ ଡ୍ୟାସ୍ ଇନ୍ ଫ୍ୟୁଚର। ଆମେ କ'ଣ ୟୁଜ୍ କରିବା ନା ତା ରାଇଟ୍ ଆନ୍ସର୍ କ'ଣ 27ର ଅପସନ୍ ସି ହେବ, ନାଜାଲ୍ ଫିଲ୍ଟର୍ସ ମାନେ ନୋଜ୍ ଫିଲ୍ଟର୍ସ, ନାକର ଗୋଟେ ଫିଲ୍ଟର୍ ଲଗାଇବାକୁ ପଡ଼ିବ। ଏମିତି ହେଲେ ଏୟାର୍ ପଲ୍ୟୁସନ୍ ରିପ୍ରେଜେଣ୍ଟସ୍ ଏ ଡ୍ୟାସ୍ ଇଚ୍ ଇୟର୍, ଲସ୍ ଅଫ୍ ବିଲିଅନ୍ ଡଲାର୍, ଲସ୍ ଅଫ୍ ମିଲିଅନ୍ ଡଲାର୍, ଲସ୍ ଅଫ୍ ଥାଉଜେଣ୍ଡ, ଲସ୍ ଅଫ୍ ଟ୍ରିଲିଅନ୍। ଏଠି ରାଇଟ୍ ଆନ୍ସର୍ ହେବ କ'ଣ, ଲସ୍ ଅଫ୍ ବିଲିଅନ୍ ଡଲାର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଡ୍ୟାସ୍ ବ୍ରିଙ୍ଗସ୍ ଏଣ୍ଡ ଟୁ ଦ ଲାଇଫ୍ ଅଫ୍ ଦ ଟ୍ରିଜ୍। ଏଠି ରାଇଟ୍ ଆନ୍ସର୍ କ'ଣ, ଅଟୋମୋବାଇଲ୍ ଏକ୍ଜର୍ଟ୍ସ ପଲ୍ୟୁସନ୍ ଫ୍ରମ୍ ଦ ପାୱାର୍ ପ୍ଲାଣ୍ଟ, ପଲ୍ୟୁଟେଡ୍ ୱାଟର୍, ଅଲ୍ ଅଫ୍ ଦିସ୍। ଏଠି ରାଇଟ୍ ଆନ୍ସର୍ କ'ଣ ହେବ, ଅଲ୍ ଅଫ୍ ଦିସ୍ ତ ହେବନି, ଏଠି କ'ଣ ହେବ, ପଲ୍ୟୁସନ୍ ଫ୍ରମ୍ ପାୱାର୍ ପ୍ଲାଣ୍ଟସ୍। ପଲ୍ୟୁଟେଡ୍ ଫ୍ରମ୍ ପାୱାର୍ ପ୍ଲାଣ୍ଟସ୍ ହେବ, ବଟ୍ ମୋତେ ଲାଗୁଛି ଅଲ୍ ଅଫ୍ ଦିସ୍ ହେଇପାରେ, ଟିକେ ମୁଁ କନଫ୍ୟୁଜ୍। ଯେ ଆନ୍ସର୍ ଜାଣିଛି କମେଣ୍ଟ ଦେଇକି ଜଣାଇବ। ମୋତେ ଲାଗୁଛି ଅଲ୍ ଅଫ୍ ଦିସ୍ ହେବ, ପଲ୍ୟୁଟେଡ୍ ୱାଟର୍ ହେବ, ପଲ୍ୟୁସନ୍ ଫ୍ରମ୍ ପାୱାର୍ ପ୍ଲାଣ୍ଟସ୍ ହେବ, ଅଟୋମୋବାଇଲ୍ ଏକ୍ଜୁଟ୍ସ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 30 ନମ୍ବର, କ୍ୟାଟଲ୍ ହାଭ୍ ବିନ୍ ପଏଜନ୍ଡ ବାଏ ଦ ଫ୍ୟୁମ୍ସ ଫ୍ରମ୍ ସ୍ମେଲ୍ଟର୍ସ ରିକଭର୍ ଆଲୁମିନିୟମ୍ ଫ୍ରମ୍ ଓର୍ କ୍ୟାରି ଏକ୍ଜଷ୍ଟ ଗ୍ୟାସେସ୍ ବୋଥ ଏ ଆଣ୍ଡ ବି। ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା, ବୋଥ ଏ ଆଣ୍ଡ ବି ହେବ। ଏୟାର୍ ପଲ୍ୟୁସନ୍ କଜେସ୍ ଡ୍ୟାସ୍ ଅନ୍ ଅଟୋମୋବାଇଲ୍ସ ଟୁ କ୍ରାକ୍ ଆଣ୍ଡ ପୋରସ୍। ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା, ଅପସନ୍ ବି ହେବ, ଟାୟାର୍ସ ହେବ। ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ, ହ୍ୱିଚ୍ ଅଫ୍ ଦ ଫଲୋଇଂ ମ୍ୟାଚ୍ ଇଜ୍ ଦ ରାଇଟ୍ ୱାନ୍। କେଉଁଟା ହେଲା ରାଇଟ୍ ୱାନ୍, କାର୍ ଏକ୍ଜଷ୍ଟ ଗ୍ୟାସେସ୍ ଇଲ୍ ଇଫେକ୍ଟସ୍ ଅନ୍ ଫ୍ଲାୱାର୍ ଆଣ୍ଡ ଭେଜିଟେବୁଲ୍ କ୍ରପ୍ସ, ପଲ୍ୟୁସନ୍ ଫ୍ରମ୍ ପାୱାର୍ ପ୍ଲାଣ୍ଟସ୍, କିଲିଂ ଟ୍ରିଜ୍। ତାହେଲେ ତାପରେ ଅଛି ଫ୍ୟୁମ୍ସ ଫ୍ରମ୍ ସ୍ମେଲ୍ଟର୍ସ ଆଣ୍ଡ ରିକଭର୍ ଆଲୁମିନିୟମ୍ ଫ୍ରମ୍ ଓର୍ ପଏଜନ୍ କ୍ୟାଟଲ୍। ଏଠି କ'ଣ ହେବ ନା, ଅଲ୍ ଅଫ୍ ଦି, ସବୁତକ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା କ'ଣ, ଏସିଡ୍ ରେନ୍ କଣ୍ଟେନ୍ସ ଏସିଡ୍ କଣ୍ଟେନ୍ ଥାଏ ନା, ଅକ୍ସାଇଡ୍ସ ଅଫ୍ ସଲ୍ଫର ଅକ୍ସିଜେନ୍ ନାଇଟ୍ରୋଜେନ୍, ଅକ୍ସାଇଡ୍ସ ଅଫ୍ ସଲ୍ଫର ଆଣ୍ଡ ନାଇଟ୍ରୋଜେନ୍। ଏଠି ରାଇଟ୍ ଆନ୍ସର୍ କ'ଣ ହେବ, ଅକ୍ସାଇଡ୍ସ ଅଫ୍ ସଲ୍ଫର ମାନେ ସଲ୍ଫର ଅକ୍ସାଇଡ୍ ଥାଏ, ନାଇଟ୍ରୋଜେନ୍ ଅକ୍ସାଇଡ୍ ବି ରହିଥାଏ। 34 ନମ୍ବର ଦେଖିବା, ହ୍ୱାଟ୍ ଆର୍ ଦ ପ୍ରୋବ୍ଲେମ୍ସ କଜ୍ଡ ବାଇ ଏସିଡ୍ ରେନ୍। ଏସିଡ୍ ରେନ୍ କ'ଣ, ଅଲ୍ ଅଫ୍ ଦିସ୍ ହେବ, ଇଟ୍ କଜେସ୍ ଡ୍ୟାମେଜ୍ ଇନ୍ ଲେକ୍ସ ଆଣ୍ଡ ରିଭର୍, ଇଟ୍ ପଏଜନ୍ସ ଦ ପ୍ଲାଣ୍ଟସ୍ ଆଣ୍ଡ ଆନିମଲ୍ ଲିଭିଂ ଇନ୍ ୱାଟର୍, ଇଟ୍ ଆଫେକ୍ଟସ୍ କ୍ରପ୍ ଆଣ୍ଡ ଅଦର୍ ପ୍ଲାଣ୍ଟ ଷ୍ଟୋନ୍ ବିଲ୍ଡିଂସ୍, ମାଉଣ୍ଟେନ୍ସ, ସରି ମାଉଣ୍ଟେନ୍ ମୋନୁମେଣ୍ଟସ୍ ଆଣ୍ଡ ଡ୍ରିଙ୍କିଂ ୱାଟର୍, ଏସବୁତକ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପଟାସିୟମ୍ କ୍ୟାଲସିୟମ୍ ମ୍ୟାଗ୍ନେସିୟମ୍ ଫ୍ରମ୍ ଦ ଡ୍ୟାସ୍ ଲେୟର୍ ଅଫ୍ ଦ ସଏଲ୍, ଅପର୍ ଲେୟର୍ ସବୁ ରହିଥାଏ। ଦ ଅପର୍ ଲେୟର୍ ଅଫ୍ ଦ ସଏଲ୍ କନ୍ସିଷ୍ଟିଂ ଅଫ୍ ପଟାସିୟମ୍ କ୍ୟାଲସିୟମ୍ ମ୍ୟାଗ୍ନେସିୟମ୍, ଏଠି କ'ଣ କରେ ନା, ହେଲ୍ପସ୍ ଦ ଟ୍ରିଜ୍ ଟୁ ଗ୍ରୋ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ପାଇଡ୍ ଫ୍ଲେଚର୍ ଆଣ୍ଡ ଆପୋଲୋ ବଟରଫ୍ଲାୟର୍ ଡ୍ୟାସ୍, ଏଠି ହେଲା କ'ଣ, ଆନିମାଲ୍, ଆମ୍ଫିବିଅନ୍ସ, ରେପ୍ଟାଇଲ୍ସ, ବାର୍ଡ୍ସ, ଏଠି କ'ଣ ହେବ ନା, ବାର୍ଡ୍ସ ହେବେ ସେ ଦୁଇଟାକ। ପାଇଡ୍ ଫ୍ଲେଚର୍ ପାଇଡ୍ ଫ୍ଲାଏ କ୍ୟାଚର୍ ଆଣ୍ଡ ଆପୋଲୋ ବଟରଫ୍ଲାଏ ଥ୍ରେଟେନ୍ଡ ବାଇ ଏସିଡ୍ ରେନ୍ ଆର୍ ଫାଉଣ୍ଡ ଇନ୍, ଏଠି ରାଇଟ୍ ଆନ୍ସର୍ ହେଲା କ'ଣ, ଅପସନ୍ ନା, ଅପସନ୍ ଏ ହେବ, ସ୍ୱିଡ଼େନ୍ରେ। ଏଠି ରାଇଟ୍ ଆନ୍ସର୍ ହେବ କ'ଣ ନା, ସ୍ୱିଡ଼େନ୍ରେ। ଦ ଡିପର୍ ଫିସ୍ ହାଜ୍ ଭ୍ୟାନିଷ୍ଡ ଫ୍ରମ୍ ଦ ରିଭର୍ ଅଫ୍ ଡ୍ୟାସ୍ ବିକଜ୍ ଅଫ୍ ଏସିଡ୍ ରେନ୍, ସେଣ୍ଟ୍ରାଲ୍ ୱେଲ୍ସରୁ ଡିପର୍ ଫିସ୍ଟା ଭ୍ୟାନିସ୍ ହେଇଯାଇଛି, ଟୋଟାଲ୍ ଉଭେଇ ଯାଇଛି ନା, ନାହାନ୍ତି ସେଠି। ନେକ୍ସଟ ବ୍ରାଉନ୍ ଟ୍ରଟ୍ ଇଜ୍ ଏ କାଇଣ୍ଡ ଅଫ୍ କ'ଣ ନା, ବ୍ରାଉନ୍ ଟ୍ରଟ୍ ହେଲା କ'ଣ ନା, ଗୋଟେ ୱାଟର୍ ବାର୍ଡ଼ ହେଲା, ବ୍ରାଉନ୍ ଟ୍ରଟ୍ ହେଲା କ'ଣ, ଗୋଟେ ୱାଟର୍ ବାର୍ଡ଼। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆମେ ଦେଖିବା, 41ରେ, ବ୍ରାଉନ୍ ଟ୍ରଟ୍ ଇଜ୍ ଫାଉଣ୍ଡ ଇନ୍ ଡ୍ୟାସ୍ ରିଭର୍ସ ଅଫ୍ ସେଣ୍ଟ୍ରାଲ୍ ୱେଲ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହ୍ୱାଟ୍ ହାର୍ମଫୁଲ୍ ଇମ୍ପାକ୍ଟ ଡଜ୍ ଏସିଡ୍ ରେନ୍ ହାବ୍ ଅନ୍ ହ୍ୟୁମାନ୍ ହେଲ୍ଥ, ହ୍ୟୁମାନ୍ ହେଲ୍ଥ ଉପରେ କ'ଣ ପକାଏ, ଇଟ୍ ଇରିଟେଟ୍ସ ଦ ସେନ୍ସିଟିଭ୍ ଟିସ୍ୟୁସ୍ ଅଫ୍ ଆୱାର୍ ଆଇଜ୍, ଇଟ୍ ଆଫେକ୍ଟସ୍ ଲଙ୍ଗ୍ସ, ଇଟ୍ କଜ୍ ଦେଖାଯାଉନି, ଇଟ୍ କଜ୍ ଅଫ୍ ଇଟ୍ କଜେସ୍ କୋଲେସନ୍ସ। ଏଠି ଆନ୍ସର୍ କ'ଣ ହେବ, ଏଇ ଦୁଇଟା ତ ହେବ, ଦୁଇଟା ହେବ ମାନେ ଏଇଟା କମ୍ପଲସରି ହେଇଥିବ, ତାହେଲେ ଅଲ୍ ଅଫ୍ ଦିସ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ସ୍କିନ୍ ଲେସନ୍ସ ଓ ସ୍କିନ୍ ଲେସନ୍ସ, ଏଇଟା ସ୍କିନ୍ ହେବ, ତାହେଲେ ତିନିଟା କ'ଣ, ଠିକ୍ ଅଛି, ତିନିଟା ଅଲ୍ ଅଫ୍ ଦି, ଏଇଟା ସ୍କିନ୍ ହେବ ହେଲା, କଟିଯାଇଛି। ସ୍କିନ୍ ଲେସନ୍ସ ଇଜ୍ କଜ୍ଡ ଡ୍ୟୁ ଟୁ କ'ଣ ହେବ, ପଲ୍ୟୁଟେଡ୍ ଏଡ୍, କଣ୍ଟାମିନେଟେଡ୍ ଫୁଡ୍, ପଲ୍ୟୁଟେଡ୍ ୱାଟର୍, ଏସିଡ୍ ରେନ୍। ଏଠି ରାଇଟ୍ ଆନ୍ସର୍ ହେବ କ'ଣ ହେବ, ସ୍କିନ୍ ଡିଜିଜ୍ ହେବ ମାନେ ଏସିଡ୍ ରେନ୍ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହ୍ୱେର୍ ଆର୍ ଦ ବ୍ୟୁଟିଫୁଲ୍ ବିଲ୍ଡିଂସ୍ ଅଫ୍ କ୍ରାକୋ, ଏଠି ରାଇଟ୍ ଆନ୍ସର୍ ହେଲା କ'ଣ ନା, ପୋଲାଣ୍ଡରେ। ତ ରାଇଟ୍ ଆନ୍ସର୍ କ'ଣ ନା, ପୋଲାଣ୍ଡରେ ଅଛି କ୍ରାକ୍ରୋର ବିଲ୍ଡିଂ। ଦ ବ୍ୟୁଟିଫୁଲ୍ ଓଲ୍ଡ ବିଲ୍ଡିଂ ଅଫ୍ କ୍ରାକ୍ରୋ କ୍ରାକୋ ହାଭ୍ ବିନ୍ ଡେଷ୍ଟ୍ରଏଡ୍ ବାଏ ନା ଏସିଡ୍ ସ୍ମଗ୍, ଏସିଡ୍ ସ୍ମଗ୍ରେ ସବୁ ଡେଷ୍ଟ୍ରଏ ହେଇଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 46, ଏସିଡ୍ ରେନ୍ ଇଜ୍ କଜିଂ ଇନ୍ ଟୁ ଦ ମାର୍ବଲ୍ ଅଫ୍ ଇଟ୍ସ ୱାର୍ଲ୍ଡସ୍ ଫେମସ୍ ମନୁମେଣ୍ଟ ଇନ୍ ଏଥେନ୍ସ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ହୁ ସେଜ୍ ଦ୍ୟାଟ୍ ମୋର୍ ଡ୍ୟାମେଜ୍ ହାଜ୍ ବିନ୍ ଡନ୍ ଇନ୍ ଦ ପାଷ୍ଟ 25 ଇୟର୍ସ ଦେନ୍ ଦ ପ୍ରିଭିୟସ୍ 2000
2000 years. ଏଠି ହେଲା କ'ଣ ନା ସାଇଣ୍ଟିଷ୍ଟ ଡିସ୍କଭର୍ସ ଏକ୍ସପର୍ଟସ୍ ଏକ୍ସପ୍ଲୋରର୍ କି ଏଠି କହିଛନ୍ତି କି ନା ଏକ୍ସପର୍ଟସ୍ ମାନେ କହିଛନ୍ତି. ହାଉ ମେନି ବେସିକ୍ ଆପ୍ରୋଚେସ୍ ଆର୍ ଦେୟାର୍ ଟୁ କଣ୍ଟ୍ରୋଲ୍ ଏୟାର୍ ପଲ୍ୟୁସନ୍. ଏଠି ରାଇଟ୍ ଆନ୍ସର୍ ହେଲା କ'ଣ 48 ଅପସନ୍ ସି 3. ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହାଉ ଡଜ୍ ପ୍ରିଭେଣ୍ଟିଂ ମେଜର୍ସ କଣ୍ଟ୍ରୋଲ୍ ଏୟାର୍ ପଲ୍ୟୁସନ୍, ଚେଞ୍ଜିଂ ଦ ର ମେଟେରିଆଲ୍ ୟୁଜ୍ ଇନ୍ ଦ ଇଣ୍ଡଷ୍ଟ୍ରି, ଚେଞ୍ଜିଂ ଦ ଇନ୍ଗ୍ରେଡିଏଣ୍ଟସ୍ ଅଫ୍ ଫ୍ୟୁଏଲ୍ ୟୁଜିଂ ଲୋ ସଲ୍ଫର୍ କୋଲ୍ ଇଣ୍ଡଷ୍ଟ୍ରି. ଏଠି ହେବ କ'ଣ, ବୋଥ୍ ଏ ବି ହେବ, ଚେଞ୍ଜିଂ ଦ ଇନ୍ଗ୍ରେଡିଏଣ୍ଟ ଅଫ୍ ଫ୍ୟୁଏଲ୍, ଚେଞ୍ଜିଂ ଦ ର ମେଟେରିଆଲ୍ସ ୟୁଜ୍ ଇନ୍ ଦ ଇଣ୍ଡଷ୍ଟ୍ରି. ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରେଜିଂ ଦ ହାଇଟ୍ସ ଅଫ୍ ସ୍ମୋକ୍ ଟ୍ରାକ୍ସ, ସରି ରେଜିଂ ଦ ହାଇଟ୍ସ ଅଫ୍ ସ୍ମୋକ୍ ଟ୍ରାକ୍ସ କମ୍ସ ଅଣ୍ଡର ଡ୍ୟାସ୍ ମେଜର୍ସ, ପ୍ରିଭେଣ୍ଟିଭ, ଡିସ୍ପେରାଲ, କଲେକ୍ସନ୍, ଅଲ୍ ଅଫ୍ ଦିସ୍. ଏଠି ରାଇଟ୍ ଆନ୍ସର୍ ହେବ କ'ଣ ନା ଅପସନ୍ ବି ହେବ, ଡିସ୍ପର୍ସାଲ୍ ହେବ. ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହାଉ ଡଜ୍ କଲେକ୍ସନ୍ ମେଜର୍ସ ହେଲ୍ପ ଟୁ କଣ୍ଟ୍ରୋଲ୍ ଏୟାର୍ ପଲ୍ୟୁସନ୍. ଏଠି ରାଇଟ୍ ଆନ୍ସର୍ ହେବ କ'ଣ ନା ଅପସନ୍ ବି ହେବ, ଡିଜାଇନିଂ ଇକ୍ୱିପମେଣ୍ଟ ଟୁ ଟ୍ରାପ୍ ପଲ୍ୟୁଟାଣ୍ଟ ବିଫୋର୍ ଦେ ଏସ୍କେପ୍ ଇନ୍ ଟୁ ଦେ ଆଟ୍ମୋସ୍ଫିୟର୍. ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 52 ଆମେ, ପଲ୍ୟୁଟାଣ୍ଟ ମେ ବି କ୍ୟାରିଡ୍ ଫ୍ରମ୍ ୱାନ୍ କଣ୍ଟ୍ରି ଟୁ ଆନଦର୍ କଣ୍ଟ୍ରି ବାଇ ଦ ୱିଣ୍ଡ, ପବନ ଦ୍ୱାରା ପଳେଇବ. ଦ ଡେଥ୍ ଅଫ୍ ଲେକ୍ସ ଇନ୍ ଦ ଇଷ୍ଟର୍ନ କାନାଡ଼ା ହାଜ୍ ବିନ୍ କଷ୍ଟ ବାଇ ଏସିଡ୍ ରେନ୍ ଅରିଜିନେଟେଡ୍ ଇନ୍ ୟୁନାଇଟେଡ୍ ଷ୍ଟେଟ୍ସରେ ହେଇଥିଲା, କାନାଡ଼ାରେ ଯାଇକି ସେଇଠି ପ୍ରଭାବ ପକେଇଲା. ନେକ୍ସଟ କ୍ୱେଶ୍ଚନ୍, ଏସିଡ୍ ପ୍ରଡ୍ୟୁସ୍ଡ ଇନ୍ ଡ୍ୟାସ୍ ହାବ୍ କଜ୍ଡ ଡ୍ୟାମେଜ୍ ଇନ୍ ସ୍ୱିଡେନ୍. ଏଠି ରାଇଟ୍ ଆନ୍ସର୍ ହେବ କ'ଣ 54 ନା ଅପସନ୍ ସି ହେବ, ବ୍ରିଟେନ୍ ଆଣ୍ଡ ଫ୍ରାନ୍ସ ହେବ. ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହ୍ୱାଟ୍ ଇନିସିଏଟିଭ୍ ଆର୍ ବିଂ ଟେକେନ୍ ବାଇ ଡିଫରେଣ୍ଟ କଣ୍ଟ୍ରିଜ୍ ଟୁ ଏନ୍ସିଓର କ୍ୱାଲିଟି ଏୟାର୍ ଆଣ୍ଡ ଟୁ ଚୋକ୍ ଆଣ୍ଡ ଟୁ ଚେକ୍ ଏୟାର୍ ପଲ୍ୟୁସନ୍. ଏଠାରେ କ'ଣ ନା ମେକିଂ ଲ, ସେଟିଂ ଷ୍ଟାଣ୍ଡାର୍ଡ଼ସ୍ ଅଫ୍ ନର୍ମାଲ୍ ନର୍ମସ୍. ନେକ୍ସଟ କ୍ୱେଶ୍ଚନ୍, ଡ୍ୟାସ୍ ହାଜ୍ ଲୋୟର୍ଡ ପଲ୍ୟୁସନ୍ ଇନ୍ ମେନି ସିଟିଜ୍. କ'ଣ କେଉଁଟା ଲୋୟର୍ ହୋଇଯାଇଛି, ତା ରାଇଟ୍ ଆନ୍ସର୍ କ'ଣ ଅପସନ୍ ବି ହେବ, ବର୍ନିଂ ଲୋ ସଲ୍ଫର୍ କୋଲ୍ ଆଣ୍ଡ ଅଏଲ୍ ଇନ୍ ଫ୍ୟାକ୍ଟ୍ରିଜ୍ ଆଣ୍ଡ ପାୱାର୍ ପ୍ଲାଣ୍ଟସ୍. ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ଇନ୍ ଅର୍ଡ଼ର୍ ଟୁ ମିଟ୍ ଦ ଷ୍ଟାଣ୍ଡାର୍ଡ଼ସ୍ ହ୍ୱାଟ୍ ଷ୍ଟେପ୍ସ ଆର୍ ବିଂ ଟେକେନ୍. ଏଠି ରାଇଟ୍ ଆନ୍ସର୍ ହେବ କ'ଣ 57 ନା ଅପସନ୍ ଡି ହେବ, ବୋଥ୍ ଏ ଆଣ୍ଡ ବି ହେବ, ମାନେ ଅଟୋମୋବାଇଲ୍ ଇଞ୍ଜିନ୍ସ ହାବ୍ ବିନ୍ ରିଡିଜାଇନ୍ଡ ଆଉ ନ୍ୟୁ କାର୍ସ ହାବ୍ ବିନ୍ ଇକ୍ୱିପ୍ଡ ୱିଥ୍ କ୍ୟାଟାଲିଟିକ୍ କନ୍ଭର୍ଟର୍. ନେକ୍ସଟ କ୍ୱେଶ୍ଚନ୍ ଦେଖିବେ, 58, ହାଉ ଡଜ୍ କ୍ୟାଟାଲିଟିକ୍ କନ୍ଭର୍ଟର୍ ହେଲ୍ପ କଣ୍ଟ୍ରୋଲିଂ ଏୟାର୍ ପଲ୍ୟୁସନ୍. ଏଠି ତା ରାଇଟ୍ ଆନ୍ସର୍ ହେବ କ'ଣ ଅପସନ୍ ଡି ହେବ, ଇଟ୍ ଚେଞ୍ଜେସ୍ ପଲ୍ୟୁଟାନ୍ସ ଇନ୍ ଟୁ ହାର୍ମଲେସ୍ ସବଷ୍ଟାନ୍ସେସ୍. ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୟାଟାଲିଟିକ୍ କନ୍ଭର୍ଟର୍ ଇଜ୍ ୟୁଜ୍ଡ ଇନ୍ ଡ୍ୟାସ୍ ବସେସ୍ କାର୍ସ ଟ୍ରକ୍ସ ଲରିସ୍. ଏଠି ରାଇଟ୍ ଆନ୍ସର୍ ହେବ କ'ଣ ଅପସନ୍ ସି ହେବ, କାର୍ରେ ସବୁ ୟୁଜ୍ ହୁଏ. ଇନ୍ ଅର୍ଡ଼ର୍ ଟୁ ଫାଇଣ୍ଡ ନ୍ୟୁ ୱେଜ୍ ଟୁ କଣ୍ଟ୍ରୋଲ୍ ଏୟାର୍ ପଲ୍ୟୁସନ୍ ହ୍ୱିଚ୍ ପିପଲ୍ ଆର୍ ଇନ୍ଭଲ୍ଭ ଇନ୍ ରିସର୍ଚ୍ଚ. ଏଠି ହେବ କି ନା ଫିଜିକାଲ୍ ଇଞ୍ଜିନିୟର୍ସ, ଫିଜିସିଆନ୍ସ ଆଣ୍ଡ ଇଞ୍ଜିନିୟର୍ସ, ମେଟେରୋଲୋଜିଷ୍ଟ, ବୋଟାନିଷ୍ଟ, ଅଲ୍ ଅଫ୍ ଦି ଏବଭ୍ସ. ରାଇଟ୍ ଆନ୍ସର୍ ହେବ କ'ଣ ନା ଅପସନ୍ ଡି, ଅଲ୍ ଅଫ୍ ଦି ଏବଭ୍ ସମସ୍ତେ. ଭିଡ଼ିଓଟି ସମସ୍ତେ ଲାଇକ୍ କର, ସେୟାର୍ କର, ସବସ୍କ୍ରାଇବ୍ କରିବ. ଥ୍ୟାଙ୍କ ୟୁ. ନେକ୍ସଟ ପାର୍ଟରେ ଆମେ ବାକି 60 ପଢ଼ିବା.